ଆଜ୍ଞା ନମସ୍କାର। କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ ଆପଣ? ଯାଜପୁର ଏରିଆରୁ ବାଲଚମପୁର ଆସିଥିଲୁ ଆମେ। ଆଚ୍ଛା ଆପଣ ଭିଡ଼ିଓ ସବୁବେଳେ ଦେଖିକି ଏଠି ଆସିଥିଲି ଖାଇବା ପାଇଁ। ମୋର ଦିଟା ଝିଅ ଖାଇଲେ, କହିଲେ ଖାଇବା ସବୁଠାରୁ ଭଲ ହେଇଛି, ବାପା ଆଉ ଅଧା ହୋଟେଲ କୋଉଠି ଲଗେଇବେ ନାହିଁ, ଏଇ ଜାଗାରେ ଯେତେବେଳେ ଆସିବେ କଟକ ଭୁବନେଶ୍ୱର ଆମେ ଖାଇବା ଭଲ ଲାଗିଲା ତମକୁ? ଖାଇବା ଭଲ ଲାଗିଲା। ଭଲ ଲାଗିଲା। ନେକ୍ସଟ ଟାଇମ ଆସିଲେ ଏଠିକି ଆସିବ ତ? ଠିକ ଅଛି। ଯଦି କିଛି ପ୍ରୋବ୍ଲେମ ହବ ଏଇ ନମ୍ବରଟା ମୋର ଅଛି, ମତେ ଫୋନ କରିବ। କଣ ଅଙ୍କଲ ଖାଇବା ବିଲକୁଲ ଭଲ ନାହିଁ, ଆପଣ ଖାଲି ଇନଷ୍ଟାଗ୍ରାମ ରେ ଖାଇବା ଛାଡୁଛନ୍ତି। ବହୁତ ସୁନ୍ଦର ଖାଇବା, ବାସନ ଭଲ, ସବୁ ଭଲ। ମାନେ ଆପଣ ଖୁସି ହେଇଗଲେ ତ? ନା ନା ଖାଇକି ତମେ ଖାଇବା ଯେବେ ଅନୁସାରେ ଆସିବ, ଭଲ କେବେ ଅଛି। ଖାଇବା ନ ଭଲ ଲାଗିଲା ସେ ପଛରେ ମୋ ନମ୍ବର ଅଛି, ମତେ ଫୋନ କରିବ। ଅଙ୍କଲ ଖାଇବା ଭଲ ହେଇନି, ମୁଁ ସାଙ୍ଗେ ସାଙ୍ଗେ ଆସିକି ଆଜ୍ଞା ପହଞ୍ଚିବି। ଆଜ୍ଞା ହେଲା? ଆଜ୍ଞା ଆପଣ ରହିଲି ଖୁସି ଆଜ୍ଞା। ଅଛନ୍ତି ତ? ଆଜ୍ଞା ଆପଣ ସାଙ୍ଗମାନଙ୍କୁ କଣ କହିବେ? ଆସିବା ପାଇଁ କହିବେ ତ? ଆସିବ 100%। ମୁଁ ପୁଣି ଏଇ ନେକ୍ସଟ ସଣ୍ଡେରେ ଆଉଛି ପୁରୀ ବୁଲିବା ପାଇଁ। ମୁଁ ଆଇଲା ବେଳେ ଏଇଠି ସ୍କର୍ପିଓ ନେଇକି ଆସି ପହଞ୍ଚି, ଏଇ ସ୍କର୍ପିଓ ଆସିବ, ଏଇ ଖାଇଥିବୁ। ବହୁତ ବହୁତ ଧନ୍ୟବାଦ। ରହିଲି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।